ରେଶମ ସହର ବ୍ରହ୍ମପୁରରେ ଚଳିତ ବର୍ଷ ଦୀପାବଳି ପାଖେଇ ଆସୁଛି ଏବଂ ଦୀପାବଳି ପାଖେଇ ଆସୁଥିବା ହେତୁ ବାଣ ବ୍ୟବସାୟୀମାନେ ମଧ୍ୟ ସେମାନଙ୍କର ବ୍ୟବସାୟ କେଉଁଠି କରିବେ, ଲୋକମାନେ କେମିତି କିଣିବେ ତାକୁ ନେଇକି ବିଗତ କିଛି ବର୍ଷ ହେଲା ମଧ୍ୟ ଯେଉଁଭଳି ଭାବରେ ବିଭିନ୍ନ ବାଧାବିଘ୍ନ ସୃଷ୍ଟି ହୋଇଥିଲା ଲୋକମାନଙ୍କ ପାଇଁ, ବିଶେଷ ଭାବେ ଯେଉଁଠି ବାଣ ବ୍ୟବସାୟ କରାଯାଉଥିଲା ସେଠି ଜନବସତି ଅଞ୍ଚଳ କଥା କହିବା, ପାଖରେ ବିଭିନ୍ନ ପେଟ୍ରୋଲ ପମ୍ପ କଥା କହିବା, ଏସବୁ ଅସୁବିଧାକୁ ଦେଖିଲେ ନିଶ୍ଚିତ ଭାବେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନର ବିଭିନ୍ନ ସମୟରେ ମଧ୍ୟ ଚଢ଼ାଉ କରାଯାଉଥିଲା, ତାକୁ ନେଇକି ବ୍ୟବସାୟୀଙ୍କର ବ୍ୟବସାୟ ମଧ୍ୟ ମାଡ଼ ହେଉଥିଲା, ଅନ୍ୟପଟେ ଯେମିତିକି ଗ୍ରାହକମାନେ ମଧ୍ୟ ଆସିବାଟା ବହୁତ କଷ୍ଟକର ହୋଇପଡ଼ୁଥିଲା। ତ ବର୍ତ୍ତମାନ ସମୟରେ ବ୍ରହ୍ମପୁର ସହରବାସୀ ନିଶ୍ଚିତ ଭାବେ ଟିକେ ହୁଏତ ଦୂରକୁ ଆସିପାରନ୍ତି, କିନ୍ତୁ ନିଜ ସେଫ୍ଟି ଏବଂ ନିରାପତ୍ତା ଦୃଷ୍ଟିରୁ ବାଣ ବ୍ୟବସାୟ ହୋଇପାରିବ। ମୁଁ ଆପଣଙ୍କୁ ପ୍ରଥମେ ଚିତ୍ର ଦେଖାଇବି, ଏ ଚିତ୍ର ହେଉଛି ବ୍ରହ୍ମପୁର କୁକୁଡ଼ାଖଣ୍ଡି ବ୍ଲକର ଯେମିତିକି ବ୍ରହ୍ମପୁର ଦିଗପହଣ୍ଡି ମୁଖ୍ୟ ରାସ୍ତା, ଯେଉଁଭଳି ଭାବରେ ଡେଙ୍ଗାପଦର ଗ୍ରାମ ନୂଆପଡ଼ା ରାସ୍ତାରେ ସମ୍ପୂର୍ଣ୍ଣ ଭାବେ ବାଣ ବ୍ୟବସାୟ କରିବା ପାଇଁ କିଛି ବ୍ୟବସାୟୀ ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ଯେମିତିକି ଦୋକାନକୁ ଦୋକାନ ଯେଉଁଭଳି ଭାବରେ ବ୍ୟବଧାନ କଥା କହିବା, ବିଭିନ୍ନ ଆବଶ୍ୟକୀୟ ସରଞ୍ଜାମ କଥା କହିବା, ସବୁକୁ ପ୍ରାଧାନ୍ୟ ମଧ୍ୟ ଦିଆଯାଇଛି। ଆମ ସହିତ ସେ ବ୍ୟବସାୟୀମାନେ ଅଛନ୍ତି, ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଏତେ ଦୂରରେ ବାଣ ବ୍ୟବସାୟ କରିବା ପାଇଁ ଆପଣମାନେ ଏବେ ମନସ୍ଥ କରିଛନ୍ତି, ଆମେ ଦେଖୁଛୁ ସେଫ୍ଟି ସିକ୍ୟୁରିଟି ମଧ୍ୟ ବ୍ୟବସ୍ଥା କରିଛନ୍ତି, କ'ଣ ପ୍ରାଧାନ୍ୟ ମୁଖ୍ୟତଃ? ଆମେ ତ ସେଇଠି ବାଣ ବ୍ୟବସାୟ କରୁଥିଲୁ, 2008 ରୁଲ୍ ଅନୁସାରେ ଆମକୁ ମନା କଲେ, କଲେକ୍ଟର କହିଲେ ଯେ, ପ୍ରଶାସନ କହିଲେ ଯେ ବ୍ୟବଧାନ କରିକିରି ଘରକୁ ବାନ୍ଧିବାକୁ ପଡ଼ିବ କହିଲେ। ସେଥିପାଇଁ ଆମେ 2008 ଅନୁସାରେ ରୁଲ୍ ଅନୁସାରେ ଆମେ ଡେଙ୍ଗାପଦରେ ଜାଗା କିଣି ଆଉ ଏକ୍ସପ୍ଲୋସ ରୁଲ୍ ଅନୁସାରେ ଆମେ ଦୋକାନ କରୁଛୁ। ଆଚ୍ଛା, କେବେ କ'ଣ ଉଦ୍ଘାଟନ ହେବ? ଦଶହରା ଦିନ ଉଦ୍ଘାଟନ ହେବ। ଆଚ୍ଛା, ଆପଣମାନେ ଯେଉଁଠି ବ୍ୟବସାୟ କରିଛନ୍ତି କେମିତି, ଆପଣଙ୍କର କିଛି ଗ୍ରାହକ ମଧ୍ୟ ଥିବେ, ସେମାନଙ୍କୁ ମଧ୍ୟ ଦୂର ହେଉଥିବ, ତ ଲୋକମାନଙ୍କ ନିରାପତ୍ତା ଗୋଟିଏ ପଟେ ଜୀବନ, କାହିଁକିନା ସେପଟେ ମଧ୍ୟ ଗହଳି ଯାଉଥିଲା, ଏ ଟ୍ରାଫିକ୍ ନିୟନ୍ତ୍ରଣକୁ ଦୃଷ୍ଟିରେ ରଖିକି ବ୍ୟବସାୟକୁ କେମିତି ଦେଖନ୍ତି? ବ୍ୟବସାୟ ବର୍ଷ ଭଲ ବୋଲି ଭାବୁଛୁ। ଡେଙ୍ଗାପଦର ରୋଡ଼ର ନୂଆପଡ଼ା ଗ୍ରାମର ପାଖରେ ବାଣ ଦୋକାନଟି ଅନୁଷ୍ଠିତ ହୋଇଛି। କେତେ ବ୍ୟବସାୟ ପ୍ରାୟ ଏଠି କରୁଛନ୍ତି? ଆମେ 4 ଜଣ ଆସିକି କରୁଛୁ ଏଇଟା। ଆଚ୍ଛା, 4 ଲାଇସେନ୍ସ ମିଳିଛି ଆମକୁ, 4 ଗୋଦାମ, 4 ଦୋକାନ। ଏଠି ଆଉ ଭାବୁଛନ୍ତି କି ସେଠି ଯେମିତି ପ୍ରଶାସନର ଅଧିକାରୀମାନେ ବାରମ୍ବାର ଆସୁଥିଲେ ସେଫ୍ଟି ପାଇଁ, ବାରମ୍ବାର କହୁଥିଲେ, ସେ ଯେଉଁଭଳି ଭାବରେ ବିଭିନ୍ନ ସମୟରେ ଦୋକାନ ବଜାର ବନ୍ଦ କରିଦେଉଥିଲେ, ଏଠି ଆଉ ସେ ସମସ୍ୟା ହେବ କି? ନା, ଏଠି ଆଉ ସେ ସମସ୍ୟା ହେବନି, ଏଇଟା ତ ଆମର ପୁରା ଗାଇଡ଼ଲାଇନ୍ ଉପରେ କରାହେଇଛି, ସମସ୍ୟା କ'ଣ ହେବ? ଆଚ୍ଛା, ଯେଉଁ ଗ୍ରାହକଙ୍କ ସଂଖ୍ୟା, ଯେମିତିକି ସହର ଭିତରେ ଗ୍ରାହକଙ୍କ ସଂଖ୍ୟା ଯେତିକି ବି ହେଉଥିଲା, ଏଠି ଆପଣ କରିବା ଦ୍ୱାରା ବ୍ୟବସାୟଟା କେତେ ଅଧିକ ହୋଇପାରିବ, ନା ଆଗକୁ ବର୍ଷ ଦେଖିକି ଏମିତି ଗୋଟେ ଯେଉଁଭଳି ଭାବରେ ନିଷ୍ପତ୍ତି ନେଲେ? ସେମିତି କିଛି ଅଧିକ ହେବ ବୋଲି ଆମେ ଭାବୁନୁ, ଏବେ ତ କରୋନା ପାଇଁ ବୋଲି ସବୁ ବନ୍ଦ ହେଇଯାଇଥିଲା, ଯଦି ପ୍ରଶାସନ ଦେବ ବୋଲେ ଅଧିକ ହେଇପାରେ। ଏଠି କେଉଁ କେଉଁ ଏରିଆ ପ୍ରାୟ ଏଇ ମାନେ ମାର୍କେଟକୁ ଡିପେଣ୍ଡ କରିବି? ଆମର ସେ ମାର୍କେଟରେ ଗଞ୍ଜାମ, ଗଜପତି, ଫୁଲବାଣୀ ଚାରିଆଡ଼ରୁ ଲୋକ ଆସି ନେଉଥିଲେ, କିନ୍ତୁ ଏଠିକି ଆସିବେ ନା ନାହିଁ ତାଙ୍କ ଉପରେ ରହିଲା କଥା ଆଉ। ଆପଣଙ୍କର କିଛି ନୀତିଦିନିଆ ଗ୍ରାହକକୁ ଆପଣ ଯୋଗାଯୋଗ କରିଥିବେ? ହଁ, ନୀତିଦିନିଆ ଗ୍ରାହକକୁ ଆମେ ଯୋଗାଯୋଗ କରୁଛୁ, ତାଙ୍କେ ଆସିକି ନେବେ ବୋଲି କହୁଛନ୍ତି। ବ୍ୟବସାୟ ଠିକ୍ ହେବ, ବ୍ୟବସାୟ ହେବ। ପ୍ରଥମ ପ୍ରାଧାନ୍ୟ କ'ଣ ଦେଇଛନ୍ତି, କେମିତି ସେଫ୍ଟି ସିକ୍ୟୁରିଟି ବ୍ୟବସ୍ଥା ହେଇଛି? ଯେଉଁଟାକି ଆମର 2008 ଏକ୍ସପ୍ଲୋସ ରୁଲ୍ ଅନୁସାରେ ଆମର ଯେମିତିକି ଗାଇଡ଼ଲାଇନ୍ ଥିଲା, ସେ ଗାଇଡ଼ଲାଇନ୍ ଅନୁସାରେ ଆମେ ବାନ୍ଧୁ। ଆଚ୍ଛା, ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଅନୁମତି? ହଁ, ସମ୍ପୂର୍ଣ୍ଣ ଅନୁମତି, ତାଙ୍କ ସାର୍ ତ NOC ଦେଲା ପରେ ନା ହେବ, ନହେଲେ ହେବ ନାହିଁ ନା। ଆସିଥିଲେ କିଏ ଜିଲ୍ଲା ପ୍ରଶାସନ? ନାଇଁ, ଆସିନି, ତହସିଲଦାର ଆସିଥିଲେ, ଦେଖିକି ହଁ, ସବ୍ କଲେକ୍ଟର, ତହସିଲଦାର ସବୁ ଆସିଥିଲେ, ଡେପୁଟି ଚିଫ୍ କଣ୍ଟ୍ରୋଲର ମଧ୍ୟ ଆସିଥିଲେ। ସେଇଠି ଆପଣଙ୍କର ଦୋକାନ ସମ୍ପୂର୍ଣ୍ଣ ବନ୍ଦ ହେଇଯିବ? ସେଇଠି ସବୁ ପୁରା ବନ୍ଦ, ସେଇଠି ତ ମନା କରୁଛନ୍ତି ଆଉ। ଗ୍ରାହକମାନଙ୍କୁ କ'ଣ କହିବେ, କାହିଁକିନା ଆପଣଙ୍କ ଦୋକାନ ସେଇଠି ବନ୍ଦ ହେଇଯିବ, ଗ୍ରାହକମାନେ ଖୋଜିବେ ବାଣ? ବୁଝିବେ ବୋଲେ ଆଉ ଯିଏ ଯେଉଁଠି ଖୋଜିବେ, ଆଘାତ 2 ବର୍ଷ 3 ବର୍ଷ ହେଲା ବନ୍ଦ ହେଲା, ଲୋକ ସେ ରୋଡ଼ ଯାଇକି ଆଣୁଥିଲେ, ଆସିବା ପାଇଁ ସମସ୍ତଙ୍କୁ ଏଠି ଆସିବା ପାଇଁ କହୁ। ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ବାଣ ବ୍ୟବସାୟକୁ ନେଇକି ବର୍ତ୍ତମାନ ସମୟରେ, ଯଦିଓ ଦୀପାବଳି ନିକଟବର୍ତ୍ତୀ ସମୟ ମଧ୍ୟ ଆସିଲାଣି, ଚଳିତ ବର୍ଷ ଯଦି ସରକାର ଅନୁମତି ଦିଅନ୍ତି ଦୀପାବଳି ପାଳନ କରିବା ପାଇଁ, ନିଶ୍ଚିତ ଭାବେ ପ୍ରତ୍ୟେକଟି ଗ୍ରାହକ ଏବଂ ଯେଉଁଭଳି ଭାବରେ ବିଶେଷ ଭାବେ ଯେଉଁ ଛୋଟ ଛୋଟ ଦୋକାନୀମାନେ ବ୍ୟବସାୟୀମାନେ ରହିଛନ୍ତି,
ପୁରା ଦକ୍ଷିଣ ଓଡ଼ିଶାର ଯଦି ଆମେ କହିପାରିବା ଗଜପତି କନ୍ଧମାଳ କଥା କହିବା, ବିଶେଷ ଭାବେ ବ୍ରହ୍ମପୁର ସହରକୁ ନିର୍ଭର କରୁଥିଲେ, ସେମାନେ ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ବାଣ କିଣିପାରିବେ, ଯାହାକୁ ନେଇକି ଗୋଟେ ଭଲ ପଦକ୍ଷେପ ମଧ୍ୟ ନିଆଯାଇଛି ସହରଠୁ ବହୁ ଦୂରରେ, ଏବଂ ନିରାପତ୍ତା ଦୃଷ୍ଟିରୁ ମଧ୍ୟ ବେଶ ପ୍ରତିକୂଳ ପରିସ୍ଥିତି ମଧ୍ୟ ରହିଛି। ଦିଗପହଣ୍ଡରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାୟକ, ଅର୍ଗସ୍ ନ୍ୟୁଜ୍।